ପର୍ଯ୍ୟବେକ୍ଷକଙ୍କୁ ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରିବା। ଯାଞ୍ଚ କରିଥିବା ଅଧିକାରୀ ମହମ୍ମଦ ମହସିନ୍ଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି ନିର୍ବାଚନ କମିଶନ। ଯାଞ୍ଚ କରିଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ମୋଦିଙ୍କ ସୁରକ୍ଷା ପାଇଁ ଯାଇଥିବା ହେଲିକପ୍ଟର ଯାଞ୍ଚ କରିଥିଲେ ଅଧିକାରୀ। ମହଙ୍ଗା ପଡ଼ିଲା ଯାଞ୍ଚ ପର୍ଯ୍ୟବେକ୍ଷକଙ୍କୁ ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ। ଯାଞ୍ଚ କରିଥିବା ଅଧିକାରୀ ମହମ୍ମଦ ମହସିନ୍ଙ୍କୁ ଦାୟିତ୍ୱରୁ ଅବ୍ୟାହତି। ଯାଞ୍ଚ କରୁଥିବା ସବୁ କର୍ମଚାରୀଙ୍କୁ ନିଲମ୍ବନ କଲେ ନିର୍ବାଚନ କମିଶନ। ମୋଦିଙ୍କ ସୁରକ୍ଷା ପାଇଁ ଯାଇଥିବା ହେଲିକପ୍ଟର ଯାଞ୍ଚ କରିଥିଲେ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତବିର ସାମଲ। ତବିର, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ହେଲିପ୍ୟାଡ୍ର ଯାଞ୍ଚ କରାଯାଇଥିଲା, ହେଲିକପ୍ଟର ଯାଞ୍ଚ କରାଯାଇଥିଲା ଏବଂ ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ମହଙ୍ଗା ପଡ଼ିଛି ପର୍ଯ୍ୟବେକ୍ଷକଙ୍କୁ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରିବା, କ'ଣ ସୂଚନା ଆସୁଛି? ଦେଖନ୍ତୁ, ଗତକାଲି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲି ରାଜନୈତିକ କାର୍ଯ୍ୟକ୍ରମ ଥିଲା ସମ୍ବଲପୁର, ଏବଂ ସେଠାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓହ୍ଲାଇଥିଲେ ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଜଡିତ ଥିବା ଏକ ହେଲିକପ୍ଟରକୁ ନିର୍ବାଚନ କମିଶନଙ୍କ ଦାୟିତ୍ୱରେ ଅଧିକାରୀ କିଛି ଯାଞ୍ଚ କରିଥିବାର ଅଭିଯୋଗ ଆସିଥିଲା। ଏବଂ ଯାହାକି ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି କ୍ୟାମ୍ପ ମଧ୍ୟ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ମଧ୍ୟ ଫେରା ଦେଇଥିଲା। ଯଦି ଆପଣ ଦେଖିବେ, ଯାହା ପ୍ରୋଟୋକଲ ଅନୁସାରେ ସେମାନେ ଯେତେବେଳେ ସୁରକ୍ଷା ସମ୍ପର୍କିତ ପ୍ରଧାନମନ୍ତ୍ରୀଙ୍କ ନିଜର ସୁରକ୍ଷା ସମ୍ପର୍କିତ ଯଦି କୌଣସି ଅଧିକାରୀ ଦାୟିତ୍ୱରେ ନିଷ୍ଠ ଥାନ୍ତି କିମ୍ବା କୌଣସି ହେଲିକପ୍ଟର ନିୟୋଜିତ ଥାଏ, ସେ କ୍ଷେତ୍ରରେ ହୁଏତ ଏମାନେ ଅନୁମତି ନେବା କଥା, ଏବଂ ଯାଞ୍ଚ ହେବ କି ନାହିଁ ତାହା ନିର୍ବାଚନ କମିଶନଙ୍କ ଗାଇଡ୍ଲାଇନ୍ସ ଅନୁସାରେ ବୁଝି ବିଚାରି କାର୍ଯ୍ୟକାରୀ କରିବା କଥା। କିନ୍ତୁ ଯାହା ଅଭିଯୋଗ ଆସିଛି, ସମ୍ପୃକ୍ତ ଜେନେରାଲ ଅବଜର୍ଭର ଯିଏ ଥିଲେ ଏବଂ ତାଙ୍କ ଟିମ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଜଡିତ ଥିବା ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରିଥିବା ଅଭିଯୋଗ ହୋଇଥିଲା। ଏବଂ ଯାହାକି କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି ନିର୍ବାଚନ କମିଶନଙ୍କ ପକ୍ଷରୁ, ଯିଏ ଜେନେରାଲ ଅବଜର୍ଭର ଥିଲେ ମହମ୍ମଦ ମହସିନ୍, ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ସେହି ଜାଗାରେ ଜେନେରାଲ ଅବଜର୍ଭର ଭାବେ ଆଉ ସେ ଦାୟିତ୍ୱ ତୁଲାଇବେ ନାହିଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱରୁ ଅବ୍ୟାହତି କରାଯାଇଛି। ଅନ୍ୟପଟେ ତାଙ୍କ ସହ ଟିମ୍ରେ ଥିବା ସମସ୍ତ ସଦସ୍ୟକୁ ଏବଂ ଜେନେରାଲ ଅବଜର୍ଭର ଦାୟିତ୍ୱରେ ଥିବା ମହମ୍ମଦ ମହସିନ୍ଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେଣୁ ପାଖାପାଖି ଟିମ୍ର ସଦସ୍ୟ ଏବଂ ଜେନେରାଲ ଅବଜର୍ଭର ସମସ୍ତେ ନିଲମ୍ବିତ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇ ଅଧିକ ତଦନ୍ତ କରାଯାଉଥିବା ସୂତ୍ରରୁ ଜଣାପଡ଼ିଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଯେଉଁ ଅଭିଯୋଗ ଆସିଥିଲା କିଛି ସମୟ ପୂର୍ବରୁ ବିଜେପି ଟିମ୍ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଫେରା ଦେଇଥିଲା ଏବଂ ସମ୍ପୃକ୍ତ ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲା। ଏବଂ ଏହାପରେ ଯଦି ଆପଣ ଦେଖିବେ, ଯାହା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି, ସମ୍ପୂର୍ଣ୍ଣ ଭାବେ ସେହି ଟିମ୍କୁ ସସ୍ପେଣ୍ଡ କରି ଦିଆଯାଇଛି। ଏଠି ଦୁଇ ତିନିଟି ଦିଗ ଉପରେ ପ୍ରଶ୍ନ ଆସୁଛି। ଯେହେତୁ ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଯେଉଁମାନେ ପ୍ରତିଷ୍ଠିତ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେମାନଙ୍କର ହେଲିକପ୍ଟରକୁ ଯାଞ୍ଚ କରିବା ଏବଂ ଯାଞ୍ଚ କେଉଁ ଆଧାରରେ କରାଯାଇପାରିବ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରୋଟୋକଲ୍ର ବ୍ୟବସ୍ଥା ଏବଂ ନିର୍ବାଚନ କମିଶନଙ୍କ ଗାଇଡ୍ଲାଇନ୍ ମୁତାବକ ହିଁ ହୋଇପାରିବ। ଏବଂ ସେଥିରେ ମଧ୍ୟ ଯେଉଁମାନେ, ଯଦି ଆପଣ ଦେଖିବେ, ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନ୍ୟ କୌଣସି ପ୍ରତିଷ୍ଠିତ ନେତା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ସ ଅନୁସାରେ ସେମାନେ ଯାଞ୍ଚ କରିବେ ଏବଂ ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ନେତା ମନ୍ତ୍ରୀଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହିତ ଜଡିତ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି, ତେଣୁ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଓକେ, ଗାଇଡ୍ଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଥିଲା କୋଉଠି ନା କୋଉଠି, ଏବଂ ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟବେକ୍ଷକଙ୍କୁ ମହଙ୍ଗା ପଡ଼ିଛି ହେଲିକପ୍ଟର ଯାଞ୍ଚ କରିବା। ଆମ ପ୍ରତିନିଧି ଥିଲେ ତବିର ସାମଲ, ଥିଲେ ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଯାଞ୍ଚ କରୁଥିବା ସବୁ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ନିର୍ବାଚନ କମିଶନ। ମୋଦିଙ୍କ ସୁରକ୍ଷା ପାଇଁ ଯାଇଥିବା ହେଲିକପ୍ଟର ଯାଞ୍ଚ କରିଥିଲେ ଅଧିକାରୀ।